ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ସେଠୀ, ବ୍ରାଡ଼ଫୋର୍ଡ଼ରେ ରହୁଛି, ୟୁନାଇଟେଡ୍ କିଙ୍ଗଡମ୍ରେ। ଆପଣମାନେ ମନେଥିବ 2019 ଡିସେମ୍ବରରେ କରୋନା ଭାଇରସ୍ ଷ୍ଟାର୍ଟ ହୋଇଥିଲା, ଯେଉଁଟାକି ଚାଇନାରୁ ଷ୍ଟାର୍ଟ ହୋଇକି ଏକ୍ରସ୍ ଦ ଗ୍ଲୋବ୍ ସ୍ପ୍ରେଡ଼୍ କରିଥିଲା। ସେଥିପାଇଁ ବିଭିନ୍ନ କଣ୍ଟ୍ରି ମାନେ ଲକ୍ଡାଉନ୍ ସଟ୍ଡାଉନ୍ କରିକି କରୋନା ଭାଇରସ୍କୁ ରୋକିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆଉ ତା ପାଇଁ ମଧ୍ୟ ବାହାରିଥିଲା କିଛି ଭ୍ୟାକ୍ସିନେସନ୍ ଏବେ ବାହାରିଥିଲା, ଯେଉଁଟାକି ଷ୍ଟାର୍ଟ ହୋଇଥିଲା ଲୋକମାନେ ନେବା। ଏବେ ଯେଉଁଟା ଆଇଡେଣ୍ଟିଫାଇ କରାଯାଇଛି ନ୍ୟୁ ଷ୍ଟ୍ରେନ୍ଟା ଯେଉଁଟା ମିଳିଛି, UK ଗଭର୍ଣ୍ଣମେଣ୍ଟ WHOକୁ ଯେଉଁଟା ରିପୋର୍ଟ ଦେଇଛନ୍ତି, ସେଥିରେ ଜଣାପଡ଼ୁଛି କି ଏଇ ଯେଉଁ ଭାଇରସ୍ଟା ନ୍ୟୁ ଷ୍ଟ୍ରେନ୍ ଯେଉଁଟା ମିଳିଛି ସେଇଟା ବହୁତ ହି ହାଇଲି ସ୍ପ୍ରେଡ଼୍ କରୁଛି, ଯେଉଁଥିପାଇଁ କି ଟିକେ ପ୍ୟାନିକ୍ ଅଛନ୍ତି ଲୋକମାନେ। ଆଉ ଗଭର୍ଣ୍ଣମେଣ୍ଟ ବି ୟୁକେ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ସ ନେଉଛି ଟୁ କଣ୍ଟ୍ରୋଲ ଦ ସିଚୁଏସନ୍। ତ ସେଥିପାଇଁ ବର୍ତ୍ତମାନ ୟୁକେ ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କର ଡିସ୍କସନ୍ ମିଟିଂରେ କରାହେଇଛି, ସେମାନେ ଦୁଇ ତିନିଟା ଜିନିଷରେ ଧ୍ୟାନ ଦେଇଛନ୍ତି। ଗୋଟେ ହେଉଛି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଲୋକମାନେ କରନ୍ତୁ ୱିଥ୍ ଦ ରେଷ୍ଟ୍ରିକ୍ସନ୍। ସେକେଣ୍ଡ ଜିନିଷ, ଫୁଡ଼୍ର ସର୍ଟେଜ୍ ନ ପଡ଼ୁ। ତ ସେମାନେ ଏବେ ଗୋଟେ ତାଙ୍କର ମିଟିଂ ନାଁ ଦିଆହେଇଛି କୋବ୍ରା ମିଟିଂ, ଯେଉଁଟାକି ଆଜି ହେବାର ଅଛି। ଆଉ ସେ କୋବ୍ରା ମିଟିଂରେ ସେମାନେ ଡିସାଇଡ଼୍ କରିବେ ଯେମିତି ଫୁଡ଼୍ ସପ୍ଲାଏ ସର୍ଟେଜ୍ ନ ପଡ଼ୁ ଖ୍ରୀଷ୍ଟମାସ ସମୟରେ। ଆଉ ପ୍ଲସ୍ ଯେଉଁ ନ୍ୟୁ ଭାଇରସ୍ଟା ଡିଟେକ୍ଟ କରିଛନ୍ତି VUI 2020-12-01, ଯେଉଁଟାକି ଭ୍ୟାରିଏଣ୍ଟ ଅଣ୍ଡର ଇନ୍ଭେଷ୍ଟିଗେସନ୍, VUI ଯେଉଁ ନୂଆ ଷ୍ଟ୍ରେନ୍ ମିଳିଛି ସେଇଟାକୁ ଆନାଲିସିସ୍ ଚାଲିଛି। ଆଉ ଏ କରୋନା ଭାଇରସ୍କୁ ରୋକିବା ପାଇଁ ସେମାନେ ଏବେ ଯେଉଁ ଏମର୍ଜେନ୍ସିରେ ଯେଉଁଟା ଡିକ୍ଲେୟାର କରିଛନ୍ତି କ'ଣ କରିବା ପାଇଁ, ସେମାନେ ଏଇ ୟୁକେ ରିଜନ୍ଟାକୁ ଚାରିଟା ଜୋନ୍ରେ ଡିଭାଇଡ୍ କରିଛନ୍ତି, ଗୋଟେ Tier 1, Tier 2, Tier 3, Tier 4। Tier 1ରେ ଆପଣଙ୍କ ହେଉଛି ମିଡ଼ିୟମ୍ ଆଲର୍ଟ, Tier 2 ହେଉଛି ହାଇ ଆଲର୍ଟ, Tier 3 ହେଉଛି ଭେରି ହାଇ ଆଲର୍ଟ, Tier 4 ହେଉଛି ଷ୍ଟେ ଏଟ୍ ହୋମ୍। ମୁଁ ଯେଉଁ ଜାଗାରେ ରହୁଛି ଏଇଟା Tier 3ରେ ଭେରି ହାଇ ଆଲର୍ଟ, ଆଉ ଏଥିରେ ରେଷ୍ଟ୍ରିକ୍ସନ୍ ହେଉଛି ଆପଣ ଖ୍ରୀଷ୍ଟମାସ ପିରିୟଡ଼ରେ ମ୍ୟାକ୍ସିମମ୍ ଛୋଟ ଆଉ ବଡ଼ ଲୋକ 6 ଜଣ ରହିକି ସେଲିବ୍ରେସନ୍ କରିପାରିବେ, ତାଠୁ ଅଧିକ କରିପାରିବେନି। ଆଉ ଆପଣ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଯେକୌଣସି ଜାଗାକୁ ଯାଉଛନ୍ତି, 2 ମିଟର୍ସ। ଆଉ ମୁହଁରେ ମାସ୍କ ପିନ୍ଧିବେ, ହାତ ସାନିଟାଇଜ୍ କରିବେ, ଆଉ ଯେତେବେଳେ ଆପଣ ବାହାରୁ ଘରକୁ ଆସୁଛନ୍ତି ହାତ ପ୍ରପର୍ଲି ୱାଶ୍ କରିବେ। ତ ଏଇଟା ହେଉଛି ରେଷ୍ଟ୍ରିକ୍ସନ୍ କରାହେଇଛି ଏଥିପାଇଁ, ସୋ ଦ୍ୟାଟ୍ କି ଯେଉଁ ନୂଆ ଷ୍ଟ୍ରେନ୍ଟା ମିଳିଛି ସେଇଟାକୁ ସେମାନେ କେମିତି କଣ୍ଟ୍ରୋଲ୍ କରିବେ ଆଉ ସ୍ପ୍ରେଡ଼୍ ନ ହେଉ। ତେଣୁ ବର୍ତ୍ତମାନ ସବୁ ପ୍ରାୟତଃ ୟୁରୋପିଆନ୍ କଣ୍ଟ୍ରିକୁ ସେମାନେ ଫ୍ଲାଇଟ୍ ବନ୍ଦ କରିଦେଇଛନ୍ତି, ଇଭେନ୍ ଇଫ୍ ଇଣ୍ଡିଆକୁ ଟ୍ରାଭେଲ୍ ଯେଉଁ ଫ୍ଲାଇଟ୍ ଗୁଡ଼ାକ ଥିଲା ସବୁଗୁଡ଼ା କ୍ୟାନ୍ସଲ୍ କରିଦିଆହେଇଛି ଅପ୍ ଟୁ 31st ଡିସେମ୍ବର। ତାପରେ ସେମାନେ ସିଚୁଏସନ୍ ଆନାଲିସିସ୍ କରିକି ତାପରେ ଡିସିସନ୍ ନେବେ କି କ'ଣ କରାଯିବ କ'ଣ ନାହିଁ। ତ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯେତେ ପାରୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ଯଦି ବି ବାହାରକୁ ଯାଉଛନ୍ତି କୌଣସି ଏମର୍ଜେନ୍ସିରେ ମାସ୍କ ପିନ୍ଧନ୍ତୁ, ଘରକୁ ଫେରିଲା ପରେ ହାତକୁ ସାନିଟାଇଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ ପ୍ରପର୍ଲି କରନ୍ତୁ, ଆଉ ଯେତେ ପାରୁଛନ୍ତି କ୍ରାଉଡ଼୍କୁ ଆଭଏଡ଼୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।